ଆପଣଙ୍କ ଫେସବୁକ୍ ରେ ଏବେ ବି ପଇସା ଆସି ନାହିଁ କି? ପ୍ରୋସେସିଂ ରେ ଲାଗିଛି କି? ଯଦି ଲାଗିଛି ଆପଣ ଏଇ ଭିଡିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣଙ୍କର ଫେସବୁକ୍ ରେ ପଇସା ଇନକମ୍ କରିଛନ୍ତି ବା ଆପଣଙ୍କ ଆକାଉଣ୍ଟକୁ ଆସି ନାହିଁ ଏପର୍ଯ୍ୟନ୍ତ ପ୍ରୋସେସିଂ ରେ ଅଛି, ତାହେଲେ ଆପଣଙ୍କୁ ଜମା ବି ଟେନସନ୍ ନେବାର ଆବଶ୍ୟକ ନାହିଁ। କାହିଁକି ନା ଫେସବୁକ୍ ଯୋଉ ପ୍ଲାଟଫର୍ମରେ ଆପଣଙ୍କୁ 23 ରୁ 25 ତାରିଖ ମଧ୍ୟରେ ଆପଣଙ୍କୁ ପେମେଣ୍ଟଟି ପେଡ୍ ହୋଇଯାଇଥାଏ। ଆଉ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବା ପାଇଁ ମିନିମମ୍ 5 ଦିନରୁ 7 ଦିନ ଲାଗିଥାଏ। ତା ମଧ୍ୟରେ ଯଦି ଆପଣଙ୍କୁ ଶନିବାର ରବିବାର ବା କୌଣସି ଫେଷ୍ଟିଭାଲ ପଡ଼ିଯାଉଛି, ତାହେଲେ ଆପଣଙ୍କ ବ୍ୟାଙ୍କଟି ବନ୍ଦ ରହୁଛି। ତ ସେଥିପାଇଁ ପଇସା ଆସିବାରେ କିଛି ବିଳମ୍ବ ହୋଇଥାଏ। ତ ଆପଣ ଯଦି କଷ୍ଟ କରିକି ପଇସା ରୋଜଗାର କରିଛନ୍ତି, ତାହେଲେ ଆପଣଙ୍କ ପଇସା କୁଆଡ଼େ ବି ଯିବ ନାହିଁ। ଆପଣଙ୍କୁ ନିଶ୍ଚିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ, ଖାଲି ଟିକେ ଧୈର୍ଯ୍ୟ ଧରିବାର ଅଛି। ତ 23 ରୁ 25 ତାରିଖ ଭିତରେ ଫେସବୁକ୍ ରୁ ପଇସା ପେଡ୍ କରିଦିଅନ୍ତି ସେମାନେ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବା ପାଇଁ 4 ଦିନରୁ 5 ଦିନ ବା 7 ଦିନ ଲାଗିଥାଏ। ଯଦି ଏପର୍ଯ୍ୟନ୍ତ ଆପଣଙ୍କର ପଇସା ନ ଆସିଛି ବା ପ୍ରୋସେସିଂରେ ଅଛି, ତାହେଲେ ଆଜି ହେଲା ସୋମବାର, ଶନିବାର ରବିବାର ବନ୍ଦ ରହୁଥିଲା। ତାପରେ ଆପଣଙ୍କର ଯୋଉ ଦୁର୍ଗା ପୂଜା ଥିଲା, ଦୁର୍ଗା ପୂଜାରେ ବି ପ୍ରାୟ ବ୍ୟାଙ୍କ ବନ୍ଦ ରହୁଛି। ତ ପ୍ରାୟ ଷ୍ଟାଫ ମାନେ ବି ଛୁଟି ନେଇଯାଆନ୍ତି, ତ ଆପଣଙ୍କ ପଇସାଟି ସେଥିପାଇଁ ଆସିପାରି ନଥିବ। ତେବେ ଆପଣ ଆଜି ସୋମବାର ହେଲା, ମଙ୍ଗଳବାର, ଆପଣ ବୁଧବାର ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ପେ ଆଉଟରେ ଯାଇକି ଦେଖିଲା ବେଳକୁ ଯେମିତି ପ୍ରୋସେସିଂ ଶୋ କରୁଛି, ତ ଆପଣଙ୍କୁ ଆଉ 2-3 ଦିନ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ। ଆପଣଙ୍କ ସେଇ ପ୍ରୋସେସିଂଟି ଯୋଉ ପେମେଣ୍ଟଟି ଅଛି ସେଇଟା ଆପଣଙ୍କର ପେଡ୍ ଲେଖିବ। ତ ପେଡ୍ ଲେଖିଲା ପରେ ଆପଣଙ୍କୁ 2-3 ଦିନ ମଧ୍ୟରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସେ ପଇସାଟି ଟ୍ରାନ୍ସଫର ହୋଇଯିବ। ଆପଣଙ୍କୁ ଜମା ବି କୌଣସି ଅସୁବିଧା ହେବ ନାହିଁ। ଆପଣ ଖାଲି ଧୈର୍ଯ୍ୟ ରଖନ୍ତୁ, ନିଶ୍ଚୟ ଆପଣଙ୍କ ପଇସାଟି ଆପଣଙ୍କ ପାଖକୁ ଆସିବ।